ରବିବାର କାମକୁ ଯିବାକୁ ପଡ଼ିବ ନାହିଁ ବୋଲି ରମେଶ ଖଣ୍ଡେ ଉପନ୍ୟାସ ଧରି ବସିଗଲା। ମୁଗ୍ଧ ହୋଇ ପଢ଼ୁଥାଏ। ବଡ଼ ଚିତ୍ତାକର୍ଷକ କାହାଣୀ। କେତେ କୌଶଳରେ ନାୟକ ଦୁର୍ଗର ପ୍ରାଚୀର ପରେ ପ୍ରାଚୀର ଅତିକ୍ରମ କରି ନଅର ସଂଲଗ୍ନ ଉଦ୍ୟାନ ଭିତରେ ନାୟିକା ରାଜକନ୍ୟାଙ୍କୁ ଭେଟିଛି ଓ ତାଙ୍କ ସହ ପୁଣି ଦୁର୍ଗ ବାହାରକୁ ଆସିଛି। ତାପରେ ଘୋଡ଼ାରେ ବସି ଓ ନାୟିକାକୁ ବସାଇ ପଳାୟନ କରିଛି। ଦୁର୍ଗମ ପଥ, ଅନ୍ଧକାର ରାତି, ଆଗକୁ କ'ଣ ଅଛି କିଏ କହିବ। ରମେଶ ଅଣନିଶ୍ୱାସୀ ହୋଇ ପରବର୍ତ୍ତୀ ଘଟଣାକୁ ଅପେକ୍ଷା କରିଥାଏ। ନାୟକ ନାୟିକାକୁ ଧରି ପଳାଇ ଯାଇପାରିବ ତ? ଘୋଡ଼ା ଯଦି ବାଟରେ ଝୁଣ୍ଟି ପଡ଼ିବ ତେବେ କ'ଣ ହେବ? ସେ ଅଧୀର ହୋଇ ପଡ଼ୁଥାଏ। ଚଟାଣ ଉପରେ ବସି ପୁଅ ସୁକୁମାର ଖେଳୁଥିଲା। ରୋଷେଇ ଘରେ ସ୍ତ୍ରୀ ସୁଷମା ରାନ୍ଧିବାରେ ବ୍ୟସ୍ତ ଥିଲେ। ସୁକୁମାର କେତେବେଳେ ଖେଳ ଛାଡ଼ି କାନ୍ଦିବାକୁ ଆରମ୍ଭ କଲାଣି। ସୁଷମା ତା ସ୍ୱାମୀ ଉଦ୍ଦେଶ୍ୟରେ କହିଲା, ଶୁଣୁଛ, ପୁଅକୁ ଟିକେ ଆଦର କର, ସେ କାନ୍ଦୁଛି କାହିଁକି ଟିକେ ବୁଝ। ରମେଶ ପାଖରୁ କିଛି ଉତ୍ତର ଶୁଣାଗଲା ନାହିଁ। ସୁକୁମାର ଆହୁରି ରଡ଼ି କରି କାନ୍ଦିଲା। ସେ କାହିଁକି କାନ୍ଦୁଛି? ସୁଷମା ପଚାରିଲା। ଭୟରେ, ଯେମିତି ପ୍ରଚଣ୍ଡ ମେଘ ଉଠାଇଛି ସେମିତି ସାଇଁ ସାଇଁ ପବନ, ଯେମିତି ଭୀଷଣ ଘଡ଼ଘଡ଼ି ଦେଉଛି ସେଥିରେ ମୋତେ ତ ଡର ଲାଗୁଛି। ପିଲାଟା ଡରିଗଲେ ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ରମେଶ ଉତ୍ତର ଦେଲା। ଅନ୍ଧକାର ଗାଢ଼ ହୋଇ ଆସୁଛି। ବିଜୁଳି ଆଲୁଅରେ ଉପନ୍ୟାସର ନାୟକ ଅବଶ୍ୟ ବାଟ ଦେଖିପାରୁଛି, କିନ୍ତୁ ବିଜୁଳି ଆଲୁଅ ତ ସୂର୍ଯ୍ୟାଲୋକ ବା ଚନ୍ଦ୍ରାଲୋକର ବିକଳ୍ପ ନୁହେଁ। ରାସ୍ତା ଟିକିଏ କମ୍ ଦୁର୍ଗମ ହୋଇଥିଲେ ଭଲ ହୋଇଥାନ୍ତା। ନାୟକ ପାହାଡ଼ିଆ ରାସ୍ତାରେ ନ ଯାଇ ନଈକୂଳ ରାସ୍ତା ଧରିଲା ନାହିଁ କାହିଁକି? ରମେଶ ବ୍ୟାକୁଳ ହୋଇପଡ଼ୁଥାଏ। ସେ ବହିଟିକୁ ବି ଟିକିଏ ଛାଡ଼ିପାରୁନଥାଏ। ରୋଷେଇ ଛାଡ଼ି ସୁଷମା ଆସି ବଲ ବଲ କରି ରମେଶ ଆଡ଼େ ଅନେଇଲା। ଝରକା ବନ୍ଦ କରିଦିଅ, ସୁକୁମାର କାନ୍ଦିବା ବନ୍ଦ କରିଦେବ। ରମେଶ ଏତକ କହି ପୁଣି ବହିରେ ମନ ଦେଲା। ସୁଷମା କିଛି ନ କହି ଝରକା ବନ୍ଦ କରିବ କ'ଣ, କବାଟ ଖୋଲି ପୁଅକୁ ଟେକି ନେଇ ବାରନ୍ଦାରେ ଠିଆ କରିଦେଲା। ସୁକୁମାରର କାନ୍ଦଣା ବନ୍ଦ ହୋଇଗଲା। ସୁଷମା ଆସି ରମେଶ ଆଗରେ ଠିଆ ହେଲା। ରମେଶ ବହି ପଢ଼ୁଥାଏ। 5 ମିନିଟ୍ ଗଲା, ଗୋଟେ ପରିଚ୍ଛେଦ ଶେଷ ହେଲା। ସେତେବେଳେ ଯାଇ ରମେଶ ମୁହଁ ଟେକି ଦେଖିଲା ଓ ହସିକରି ପଚାରିଲା, କ'ଣ କହୁଛ? ଆରେ ଝରକା କବାଟ କ'ଣ ସବୁ ଖୋଲା, ସୁକୁମାର କାହିଁ? ସୁଷମା କିଛି କହିଲା ନାହିଁ। ରମେଶ ବାରନ୍ଦାକୁ ଅନେଇଲା। ବାହାରେ ସଫା ସୂର୍ଯ୍ୟାଲୋକ। ସୁକୁମାର ପବନରେ ଦୋହଲୁଥିବା ଫୁଲଟା ଆଡ଼େ ଅନେଇ ରହିଛି। ରମେଶ ଲଜ୍ଜିତ ହୋଇ ବସିଲା ଓ କହିଲା, ଆରେ ଆରେ, ଉପନ୍ୟାସରେ ଭୀଷଣ ଝଡ଼ ଆଉ ଘଡ଼ଘଡ଼ିର ବର୍ଣ୍ଣନା ପଢ଼ୁ ପଢ଼ୁ ମୁଁ ଭାବିଲି ସତରେ ବୋଧେ ଝଡ଼ ହେଉଛି କି କ'ଣ। ଆଶ୍ଚର୍ଯ୍ୟ କଥା ତ।